ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ସରପଞ୍ଚ ପଣିସାପଡ଼ା ଗ୍ରାମରେ ଥିବା ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ଗୃହରେ ତାଲା ପକାଇ ଦେଇଥିବାରୁ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର କହିବା ପରେ କେହି ନ ଶୁଣିବାରୁ ଆଜି ଗ୍ରାମର ଶତାଧିକ ଲୋକ ପଞ୍ଚାୟତ ଅଫିସ ସମ୍ମୁଖ ରାସ୍ତାରେ ଗଗରା ମାଠିଆ ବାଲ୍ଟି ରଖି ପ୍ରତିବାଦ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପାଞ୍ଚଶହ ପରିବାରରେ ପାଖାପାଖି 2000 ଲୋକ ବସବାସ କରୁଥିବା ଏହି ଗ୍ରାମରେ କୌଣସି ଜଳ ଉତ୍ସ ନଥିବାରୁ ଏହାରି ଉପରେ ସମସ୍ତେ ନିର୍ଭର କରିଥାନ୍ତି। ମାତ୍ର ସରପଞ୍ଚଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ଗ୍ରାମବାସୀ ଟୋପେ ପାଣି ପାଇଁ ହୀନସ୍ଥାୟୀ ହେଉଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର। ପାଣି ନାହିଁ, ପାଣି ପାଉନି, ପାଣି ଯେତେବେଳେ ପାଣି ପାଇଛି ସେତେବେଳେ ମୁଁ ଏଠି ଯେତେବେଳେ ପାଣି ପାଇବ ପନ୍ଦର ଦିନ ହେଲା ଆମେ ପାଣି ଟୋଟାଲି ପାଇପାରୁନୁ। ସରପଞ୍ଚ କେମିତି ଗାଁବାସୀ ମାନେ ପାଣି ପାଇପାରିବେ ସେଇଟା ପାଇଁ ଆନ୍ଦୋଳନ କରି ଚାଲିଛୁ ଆମେ। ଗାଁ ମାନେ ପାଣିକୁ ଟ୍ୟାପ୍ ନେଇଛନ୍ତି, କଣ ପାଇଁ ତାଙ୍କର ବନ୍ଦ କଲେ ଆମେ ସେକଥା ଜାଣିନେ। ସରପଞ୍ଚ ତ ଫୋନ୍ କଲା, ସରପଞ୍ଚ ଫୋନ୍ ବି ଉଠୁନାହାନ୍ତି, ଭୁଲଭୁଲ ଫୋନ୍ ବି ଉଠୁନାହାନ୍ତି। ସେମାନେ ସିନା ଫୋନ୍ ରିସିଭ୍ କଲେ ଆମେ ଜାଣିବା କଣ ହେଇଛି, ସେଠି ପ୍ରୋବ୍ଲେମ୍ ହେଇଛି। ଆମେ ନିଷ୍ପତ୍ତି ନେଇଛୁ ଯେ ପାଣି ସେମାନେ ସେଠି ଆସନ୍ତୁ, ବେଲଡୁଲା ସାର୍ ଆସନ୍ତୁ, ସରପଞ୍ଚ ସାର୍ ବି ଆସନ୍ତୁ, ଭିଡ଼ିଓ ବି ଆସନ୍ତୁ। ଆସିଲା ପରେ ଆନ୍ଦୋଳନ ଉଠିବ, ପାଣି ରାଧାମଣି ସାହୁ। କଣ ଅସୁବିଧା ହେଇଛି ଗରମ ଠାରେ ରାସ୍ତା ଅବରୋଧ କରୁଛନ୍ତି, କଣ ପାଇଁ? ଆମେ ପାଣି ପାଇପାରୁନୁ 15 ଦିନ ହେଲାଣି। ମୁଁ ପୁରୁଷୋତ୍ତମପୁର ପଞ୍ଚାୟତର ୱାର୍ଡ ମେମ୍ବର ଅଛି, 6 ନମ୍ବର ୱାର୍ଡରେ। ତେଣୁକରି ଆଜି 15 ଦିନ ହେଲା ମୋ ଗାଁବାସୀମାନେ ପାଣି ଟିପ୍ ତ ପାଉନାହାନ୍ତି, ଯାହାକି ସରପଞ୍ଚକୁ ବାରମ୍ବାର ମୁଁ ଫୋନ୍ କରୁଛି ଯେ ସିଏ ରିସିଭ୍ କରୁନାହାନ୍ତି। କିମ୍ବା ଭିଏଲ୍ଡବ୍ଲୁକୁ କହିଲା ବେଳକୁ ସେ କହୁଛନ୍ତି ସେ ସରପଞ୍ଚ ବୁଝିବେ, ଇଆଙ୍କୁ କହିଲାକୁ ସେ କହୁଛନ୍ତି ସିଏ ବୁଝିବେ। ତ ଆମେ ଗାଁବାଲା ଆଜି 15 ଦିନ ହେଲାଣି ଠୁପେ ବୁନ୍ଦେ ପାଣି ପାଇପାରୁନାହିଁ। ତାପରେ କାଲି ଯାଇକି ଏଇଠି ଆନ୍ଦୋଳନ ଚଳେଇଛନ୍ତି କିସ ନା, ସିଏ କିଛି ଗୁଣ୍ଡା ପିଲାଙ୍କୁ ଧରିକିରି ଏଠି ରାତିରେ 11-12 ବେଳେ ପାଣି ଛାଡ଼ି ଦେଉଛନ୍ତି, ମଦ ମାଂସ ଇଏ କରିକିରି ଖାଇଲା ବେଳେ ପାଣି ଛାଡ଼ି ଦେଉଛନ୍ତି, କିନ୍ତୁ ଆଉ ଗାଁବାସୀଙ୍କୁ ପାଣି ଦେବା ପାଇଁ ତାଙ୍କର ବିରୋଧ। କେତେ ଲୋକ ଅଛନ୍ତି, କେମିତି କଣ ପାଣି? ଆମର 2000 କେତେ ଲୋକ ଅଛନ୍ତି ନା, କେମିତି କଣ ପାଣି? ପାଣି ଆମେ କେଉଁଠୁ ନବା? ଆମେ ତ ଗାଁ ପୋଖରୀ ଗଡିଆ ଗଡିଆ କିଛି ନାହିଁ ସାର୍, କାହା ଘରୁ ନେଇକି ଥରେ ଟିକେ ପାଣି ଆଣିଲା ବେଳକୁ ଆଉ ଥରେ ବେଳକୁ ସେମାନେ ଅବଜେକ୍ସନ୍ କରୁଛନ୍ତି, ଯାହାକି ସେମାନେ କିଛି ତାଙ୍କ ପାଇଁ କରୁଛନ୍ତି। ଆମର ଗୋଟେ ଟ୍ୟୁବୱେଲ୍ ବି ନାହିଁ ଗାଁରେ। ଆମେ ଦାବି କରୁଛେ ଆମର ପାଣି ପାଇଁ ଯେତେ ଶୀଘ୍ର ହବ ପାଣିଟା ଦିଅନ୍ତୁ, ଏବଂ ସରପଞ୍ଚ ଆସିକି ଏଇଠି ପହଞ୍ଚନ୍ତୁ, ଭିଏଲ୍ଡବ୍ଲୁକୁ ଡକା ହେଇଛି ସିଏ ବି ମଧ୍ୟ ଆସନ୍ତୁ, ବିଡିଓଙ୍କୁ ବି ଜଣେଇ ଦିଆ ହେଇଛି ସିଏ ବି ଆସନ୍ତୁ। ଆସିଲା ପରେ ଆମେ ବିରୋଧ ଉଠେଇବୁ, ଆନ୍ଦୋଳନଟା ଉଠେଇବୁ।